ପ୍ରଥମ ସକାଳ। ସୂର୍ଯ୍ୟ ଯେପରି ଆକାଶରେ ହସୁଛନ୍ତି, ସେହିପରି ପବନର ଏକ ନୂଆ ଆଶା, ଏକ ନୂଆ ଆରମ୍ଭର ଗନ୍ଧ। ଏହା ହେଉଛି କଳାସୁଆର ଘର। ସାଧାରଣ କିନ୍ତୁ ସଂସ୍କାରୀ ପରିବାର। ସକାଳ ହେଲା, କିନ୍ତୁ ପୁଅ ନଟ ଏଯାଏଁ ଗଭୀର ନିଦରେ। ମା ଫୁଲ ତାଙ୍କୁ ହାଲୁକା ଭାବରେ ଉଠାଉଛନ୍ତି। ନଟ ଉଠୁ, ନୂଆ ବର୍ଷର ସକାଳ ଏମିତି ଘୁମେଇଲେ ନୂଆ ବର୍ଷଟା ମଧ୍ୟ ଅଳସୁଆ ହୋଇଯିବ। ମାର କଥା ମଧ୍ୟରେ ଲୁଚି ରହିଛି ଜୀବନର ଶିକ୍ଷା। ଜୀବନର ସମୟକୁ ସମ୍ମାନ କଲେ ସମୟ ଆମକୁ ସଫଳତା ଦିଏ। ନଟ ଆଖି ଖୋଲିଲା। ଆଜି ସେ କେବଳ ଘୁମେଇକି ନୁହେଁ, କିଛି ଶିକ୍ଷା ନେଇ ଉଠିଲା। ପିଲାମାନେ, ଆଜି ହେଉଛି ନୂଆ ବର୍ଷ। ଚାଲ ଆମେ ସମସ୍ତେ ଏକ ସୁନ୍ଦର ଜାଗାକୁ ପିକନିକ୍ କରିବା ପାଇଁ ଯିବା। ଆଉ ନୂଆ ବର୍ଷରେ ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବା। ଖୁବ୍ ମଜାମସ୍ତି କରିବା। ଘରଟା ଖୁସିରେ ଭରିଗଲା। ପିଲାମାନେ ପିକନିକ୍ କଥା ଶୁଣି ଭାରି ମନ ଖୁସିରେ ଉତ୍ସାହର ସହିତ ନିଜେ ନିଜକୁ ବହୁତ ଭଲ ଭାବରେ ପ୍ରସ୍ତୁତ କଲେ। ରାସ୍ତାରେ ମା ଶୁଆ କହିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ପ୍ରଥମେ ମନ୍ଦିରକୁ ଯିବା, ତାଙ୍କଠାରୁ ଆଶୀର୍ବାଦ ନେବା। ଚାଲ ସମସ୍ତେ ମନ୍ଦିର ପାଖକୁ। ମନ୍ଦିରର ସୁନ୍ଦର ପରିବେଶ ସମସ୍ତଙ୍କ ମନକୁ ଶାନ୍ତ କରିଦେଲା। ଦର୍ଶନ ସାରି ସମସ୍ତେ ମନ୍ଦିରରୁ ଫେରିବା ବାଟରେ କିଛି ଗରିବ ପକ୍ଷୀ ମନ୍ଦିର ପାଖରେ ବସିଥାନ୍ତି। ଏହା ଦେଖି ମା ଶୁଆ ଗେଡୁ ମିଶି ତାଙ୍କୁ କିଛି ସାହାଯ୍ୟ କଲେ। ନୂଆ ବର୍ଷରେ ସବୁଠାରୁ ଭଲ କାର୍ଯ୍ୟ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଏବେ ସେମାନେ ମନ୍ଦିର ବୁଲାବୁଲି କରି ସେଠାରୁ ବାହାରିଲେ। ଶେଷରେ ସେମାନେ ପହଞ୍ଚିଲେ ଏକ ସୁନ୍ଦର ନଦୀ ପାଖରେ। ନୀଳ ପାଣି, ଶୀତଳ ପବନ, ଆଉ ଚାରିପଟେ ଖାଲି ଗଛପତ୍ରରେ ଭରା। ସେମାନେ ସେଠାରେ ବୁଲାବୁଲି କଲେ। ତାଙ୍କୁ ଭୋକ ଲାଗିବାରୁ ଗେଡୁଶୁଆ ଯାଇ ଜଙ୍ଗଲରୁ କିଛି ଖାଦ୍ୟ ନେଇ ସେମାନଙ୍କୁ ଦେଲା। ସେମାନେ ମନ ଖୁସିରେ ଖାଇଲେ। ମା ଶୁଆ କହିଲା, ଆମେ ସମସ୍ତେ ଏତେ ଦିନ ପରେ ପିକନିକକୁ ଆସିଛେ। ଯଦି ଡଙ୍ଗାରେ ନ ବସିବା, ପିକନିକର କିଛି ମଜା ଆସିବ ନାହିଁ। ବାପା ଶୁଆ ମଧ୍ୟ ସେହି କଥାରେ ରାଜି ହୋଇ ଡଙ୍ଗାରେ ବସିବା ପାଇଁ କହିଲା। ଏଇଠି କହିଦେଉଛି, ଡଙ୍ଗାରେ ବସିବା ପୂର୍ବରୁ ସମସ୍ତେ ଜ୍ୟାକେଟ୍ ପିନ୍ଧିକି ବସିବ। ସମସ୍ତେ ଜ୍ୟାକେଟ୍ ପିନ୍ଧିଲେ, କିନ୍ତୁ ପୁଅ ନଟଶୁଆ ପିନ୍ଧିଲା ନାହିଁ। ନଟଶୁଆ ଭାବିଲା, ମୁଁ ବଡ଼ ହୋଇଗଲିଣି ବାପା, ଆଉ ଉଡ଼ିବା ମୋତେ ଭଲ ଭାବରେ ଜଣା। ହଠାତ୍ ଡଙ୍ଗାଟି ଉଦ୍ଧାର କଲା। ଜୀବନରେ ସମସ୍ତ କାମକୁ ଅବହେଳା କଲେ ଏକ ଛୋଟ ଭୁଲ ମଧ୍ୟ ବଡ଼ ଦୁର୍ଘଟଣାରେ ପକାଇ ଦିଏ। ବାପା, ମୁଁ ତୁମ କଥା ନ ମାନି ପାଣିରେ ବୁଡ଼ି ଯାଇଥାନ୍ତି। ଏବେଠାରୁ ତୁମ ସମସ୍ତଙ୍କ କଥା ମୁଁ ମାନିବି। ମୁଁ ମୋର ଭୁଲ ବୁଝିପାରିଛି ବାପା। ତାପରେ ସନ୍ଧ୍ୟା ହେଲା। ମନ ଖୁସିରେ ସମସ୍ତେ ଘରକୁ ଫେରିଲେ।